ପିଲାମାନେ କଥାରେ ଅଛି ସାଥୀ ବିହୀନ ଜୀବନ ଜୀବନ ନୁହେଁ। ତେଣୁ ପ୍ରତ୍ୟେକ ସ୍ତରରେ ଶୈଶବ ହେଉ, କୈଶୋର ହେଉ, ଯୌବନ ହେଉ, ବାର୍ଦ୍ଧକ୍ୟ ହେଉ, ପ୍ରତି ବୟସର ପ୍ରତି ମୁହୂର୍ତ୍ତରେ ଆମେ କିଛି ନା କିଛି ସାଙ୍ଗ ବା ମିତ୍ର ବା ସାଥୀର ଆବଶ୍ୟକତା ଅନୁଭବ କରିଥାଉ ଏବଂ ସାଙ୍ଗସାଥୀ ମେଳରେ ସମୟ କଟାଇବାକୁ ପ୍ରାୟ ସମସ୍ତେ ଭଲ ପାଆନ୍ତି। ଆଜି ଆମେ ଏମିତି ଗୋଟିଏ କାହାଣୀ ପଢ଼ିବା। ଦୁଇ ବନ୍ଧୁ ବା ମିତ୍ର କିଭଳି ଥିଲେ ଏବଂ ତାଙ୍କ ଭିତରେ ପରସ୍ପର ଭିତରେ କିଭଳି ସ୍ନେହ ମମତାର ବନ୍ଧନ ଥିଲା, ଏହି କାହାଣୀରୁ ଆମେ ଜାଣିବାକୁ ପାଇବା। 100 ବର୍ଷ ତଳର କଥା। ଇଂଲଣ୍ଡର ୱେଷ୍ଟମିନିଷ୍ଟର ନାମକ ପ୍ରସିଦ୍ଧ ସ୍କୁଲରେ ଦୁଇଜଣ ମିତ୍ର ପଢ଼ୁଥିଲେ। ଜଣକର ନାମ ନିକୋଲାସ୍ ଓ ଅନ୍ୟ ଜଣକର ନାମ ହେଉଛି ବେକ୍। ନିକୋଲାସ୍ ଅଳସୁଆ, ଦୁଷ୍ଟ ଏବଂ ମିଛୁଆ ଥିଲା, କିନ୍ତୁ ବେକ୍ ଥିଲା ପରିଶ୍ରମୀ, ସରଳ ଆଉ ସତ୍ୟବାଦୀ। ଏହା ସତ୍ତ୍ୱେ ଦୁହିଁଙ୍କ ମଧ୍ୟରେ ବହୁତ ଦୃଢ଼ ମିତ୍ରତା ବା ବନ୍ଧୁତା ଥିଲା। ଦିନେ ଶିକ୍ଷକ କୌଣସି କାମରେ କିଛି ସମୟ ପାଇଁ ଶ୍ରେଣୀଗୃହର ବାହାରକୁ ଚାଲିଗଲେ। ପିଲାମାନେ ପଢ଼ା ବନ୍ଦ କରି କଥାବାର୍ତ୍ତା ଆରମ୍ଭ କରିଦେଲେ। ଦୁଷ୍ଟ ନିକୋଲାସର ଦୁଷ୍ଟାମି କରିବାକୁ ମନ ହେଲା। ସେ ଶ୍ରେଣୀଗୃହରେ ଟଙ୍ଗା ଯାଇଥିବା ଦର୍ପଣଟିକୁ ଫୋପାଡ଼ି ଦେଲା। ଦର୍ପଣଟି ଚୁରମାର ହୋଇଗଲା, ଭାଙ୍ଗିରୁଜି। ଦର୍ପଣ ଭାଙ୍ଗିଯିବା ମାତ୍ରେ ସବୁ ପିଲା ଚମକି ପଡ଼ିଲେ। ନିକୋଲାସ୍ ବି ଭାବିଲା ଯେ ତା ଦ୍ୱାରା ବଡ଼ ଭୁଲ ହୋଇଗଲା। ମାଡ଼ ଭୟରେ ସେ ନିଜ ସ୍ଥାନରେ ଯାଇ ଚୁପଚାପ ବସିପଡ଼ିଲା ଓ ମୁଣ୍ଡକୁ ତଳକୁ କରି ପଢ଼ିବାକୁ ଲାଗିଲା। ଶିକ୍ଷକ ଶ୍ରେଣୀରେ ପ୍ରବେଶ କରିବା ମାତ୍ରେ ଭଙ୍ଗା ଦର୍ପଣ ଦେଖିବାକୁ ପାଇଲେ। ସେ ବହୁତ କଠୋର ସ୍ୱଭାବର ଥିଲେ। ଭୀଷଣ ରାଗିଯାଇ ସେ ପାଟି କରି କହିଲେ, ଏମିତି ଉତ୍ପାତ କିଏ କରିଛି? ସେ ନିଜେ ନିଜ ଜାଗାରେ ଚୁପଚାପ ଠିଆ ହୋଇଯାଅ। ଭୟରେ କୌଣସି ପିଲା ପାଟି ଖୋଲିଲେ ନାହିଁ କି ଠିଆ ହେଲେ ନାହିଁ। ମାତ୍ର ଶିକ୍ଷକ ଛାଡ଼ିବାର ଲୋକ ନଥିଲେ। ସେ ଜଣ ଜଣ କରି ପିଲାଙ୍କୁ ଠିଆ କରାଇ ପଚାରିବା ଆରମ୍ଭ କରିଦେଲେ। ଯେତେବେଳେ ନିକୋଲାସର ପାଳି ପଡ଼ିଲା, ଅନ୍ୟ ପିଲାମାନଙ୍କ ପରି ସେ ମଧ୍ୟ କହିଦେଲା, ମୁଁ ଦର୍ପଣ ଭାଙ୍ଗିନାହିଁ। ବେକ୍ ଯେତେବେଳେ ଦେଖିଲା ଯେ ତାର ମିତ୍ର ନିକୋଲାସ୍ ମାଡ଼ ଭୟରେ ମିଛ କହୁଛି, ଦର୍ପଣ ଭାଙ୍ଗିବି ସେ ଭାଙ୍ଗିନାହିଁ ବୋଲି ଶିକ୍ଷକଙ୍କ ଆଗରେ କହୁଛି, ସେ ଭାବିଲା ଯେ ଶିକ୍ଷକ ନିଶ୍ଚୟ ଭାଙ୍ଗିଥିବା ଦର୍ପଣ କିଏ ଭାଙ୍ଗିଛି ବୋଲି ଯେ କୌଣସି ପ୍ରକାରେ ସେ ଆଦାୟ କରିବେ ସତ କଥାଟି। ନିକୋଲାସକୁ ମିଛ କହିଥିବା କାରଣରୁ ଆହୁରି ମଧ୍ୟ ସେ ମାଡ଼ ଖାଇବ। ତେଣୁ ମୋତେ ମିତ୍ରକୁ ବଞ୍ଚାଇବାକୁ ପଡ଼ିବ। ଏ କଥା ବେକ୍ ଚିନ୍ତା କଲେ। ସେ ସଙ୍ଗେ ସଙ୍ଗେ ଠିଆ ହୋଇପଡ଼ିଲେ ଏବଂ କହିଲେ, ଦର୍ପଣ ମୋ ହାତରୁ ପଡ଼ି ଭାଙ୍ଗିଗଲା। ଅନ୍ୟ ପିଲାମାନେ ଓ ନିଜେ ନିକୋଲାସ୍ ମଧ୍ୟ ଆଶ୍ଚର୍ଯ୍ୟରେ ବେକ୍ର ମୁହଁକୁ ଚାହିଁଲେ। ଶିକ୍ଷକ ବେତ ଧରି ବେକ୍କୁ ପିଟିବାକୁ ଲାଗିଲେ। ବିଚରା ବେକ୍ର ଦେହ ସାରା ନୀଳ ନୀଳ କଳା କଳା ଦାଗ ପଡ଼ିଗଲା, କିନ୍ତୁ ସେ କାନ୍ଦିଲା ନାହିଁ କି ଟିକିଏ ପାଟି ଖୋଲିଲା ନାହିଁ। ବିଦ୍ୟାଳୟରେ ଛୁଟି ହେବା ମାତ୍ରେ ସବୁ ପିଲା ବେକ୍କୁ ଘେରିଗଲେ। ନିକୋଲାସ୍ ମଧ୍ୟ କାନ୍ଦି କାନ୍ଦି ତା ପାଖକୁ ଆସିଲା ଓ କହିଲା, ବେକ୍, ମୁଁ ତୁମର ଏହି ଉପକାରକୁ କଦାପି ଭୁଲିବି ନାହିଁ। ତୁମେ ମୋତେ ଆଜି ମଣିଷ କରିଦେଇଛ। ମୁଁ ଆଉ କେବେ ହେଲେ ମିଛ କହିବି ନାହିଁ, ଆଉ ଏଭଳି ଦୁଷ୍ଟାମି କରିବି ନାହିଁ। ଏଣିକି ମୁଁ କେବଳ ପଢ଼ିବାରେ ମନ ଲଗାଇବି ଏବଂ ପରିଶ୍ରମ କରିବି ପାଠପଢ଼ାରେ। ସତକୁ ସତ ସେହିଦିନଠାରୁ ନିକୋଲାସ୍ ଭଲ ମଣିଷଟିଏ ହେଲା। ସେ ପରିଶ୍ରମ କରି ପାଠ ପଢ଼ିଲା। ବଡ଼ ହେବା ପରେ ଏତେ ଉନ୍ନତି କଲା ଯେ ସେ ନ୍ୟାୟାଧୀଶ ପଦରେ ପହଞ୍ଚିଗଲା। ଦୀର୍ଘ 40 ବର୍ଷ ପରେ ଇଂଲଣ୍ଡରେ ରାଜତନ୍ତ୍ର ଆଉ ପ୍ରଜାତନ୍ତ୍ର ସମର୍ଥକମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ରାଜତନ୍ତ୍ରର ସମର୍ଥକମାନେ ହାରିଗଲେ। ସେହି ସମୟରେ ପ୍ରଜାତନ୍ତ୍ର ପକ୍ଷର ଶାସକ ଥିଲେ କାମ୍ପବେଲ୍। ତାଙ୍କର ଆଦେଶ ଥିଲା ଯେ ରାଜତନ୍ତ୍ରର ସମର୍ଥକମାନଙ୍କୁ ପ୍ରାଣଦଣ୍ଡ ଦିଆଯିବ। ବେକ୍ ଥିଲା ରାଜତନ୍ତ୍ରର ସମର୍ଥକ। ଯୁଦ୍ଧରେ ସେ ବନ୍ଦୀ ହେଲା। ଏକୋଜିଷ୍ଟରରେ ନ୍ୟାୟାଧୀଶ ନିକୋଲାସ୍ ନିକଟକୁ ତାଙ୍କୁ ଅଣାଗଲା। ନିକୋଲାସ୍କୁ ବାଧ୍ୟ ହୋଇ ପ୍ରାଣଦଣ୍ଡର ଆଦେଶ ଶୁଣାଇବାକୁ ପଡ଼ିଲା।
ବେକ୍କୁ ପ୍ରାଣଦଣ୍ଡର ଆଦେଶ ଶୁଣାଇବା ପରେ ନିକୋଲାସର ହୃଦୟ ବ୍ୟାକୁଳ ହୋଇ ଉଠିଲା। ତା'ର ପୂର୍ବ ସ୍ମୃତି ସବୁ ମନେ ପଡ଼ିଲା। ପାଠ ପଢ଼ୁଥିଲା ବେଳେ କିଭଳି ସିଏ ଅଇନା ଭାଙ୍ଗିଥିଲା, କିନ୍ତୁ ତାକୁ ତା'ର ସାଙ୍ଗ ବଞ୍ଚେଇଥିଲା ଶିକ୍ଷକଙ୍କ ନିଜେ ମାଡ଼ ଖାଇ ତାରକୁ ଏ ବିପଦରୁ ରକ୍ଷା କରିଥିଲା। ସେ ଅବିଳମ୍ବେ ନିଜ ସ୍ଥାନରୁ ଉଠିପଡ଼ି ପଳାଇଲା ଓ ବାହାରେ ଯାଇ ଘୋଡ଼ାରେ ଚଢ଼ିଲା। ତାକୁ ଲଣ୍ଡନ ଯିବାର ଥିଲା। ଲଣ୍ଡନ ସେଠାରୁ ବହୁତ ଦୂର। ରାସ୍ତାରେ ତାକୁ 3 ଥର ଘୋଡ଼ା ବଦଳାଇବାକୁ ପଡ଼ିଲା। 2 ରାତି 2 ଦିନ ସେ ନିରବଚ୍ଛିନ୍ନ ଭାବରେ ଘୋଡ଼ା ପିଠିରେ ବସି ଅଗ୍ରସର ହେଲେ। ଲଣ୍ଡନରେ ପହଞ୍ଚି ସେ ସିଧା କ୍ରାମ୍ବେଲଙ୍କ ପାଖକୁ ଗଲେ ଏବଂ ମିତ୍ର ବେକ୍ର ଉପକାର କଥା ଶୁଣାଇ କ୍ରାମ୍ବେଲଙ୍କୁ ମିତ୍ର ପାଇଁ କ୍ଷମାଦାନ ମାଗିଲେ। କ୍ରାମ୍ବେଲଙ୍କଠାରୁ କ୍ଷମାଦାନ ପତ୍ର ନେଇ ସେ ପୂର୍ବପରି ପୁଣି ଘୋଡ଼ାରେ ଚଢ଼ି ଧାଇଁଲେ। ଯେତେବେଳେ ସେ ବନ୍ଦୀଗୃହରେ ବେକ୍ ହାତରେ କ୍ଷମାଦାନ ପତ୍ର ଧରାଇଲେ, ସେତେବେଳେ ଯାଇ ତାଙ୍କୁ ଶାନ୍ତି ମିଳିଲା। 2 ମିତ୍ର 40 ବର୍ଷ ପରେ ପୁଣି ପରସ୍ପର କୋଳାଗ୍ରତ ହେଲେ। ତେଣୁ ପ୍ରକୃତ ବନ୍ଧୁ ହିଁ ବିପଦ ସମୟରେ ଉପସ୍ଥିତ ରୁହନ୍ତି। ଆଜି ପାଇଁ ଏତିକି। ରହିଲି। ଧନ୍ୟବାଦ।